हेलो फ्रेंड्स, गुड इवनिंग। आपने केमती अच्छा आशा कर समस्ते बहुत भल अच्छे। आम तलू जाऊ ब्लगटा संध्या टाइम टू आरंभ कर फ्रेंड्स नुआ घर आसला ना ए नुआ घर पाखे किसी भी सामान मिलूनी तो टी दूर जी पड़े सब सामान आने पुराणा घर कथा कौच पुराणा घर ना सब तले बिल्डिंग तले सब जिन मिल जाऊ एटी टे दूर जी पड़ी तो अटा हरा टे सर घम चून हरा तो आम तलू जा कि जिनस आसबू ऑफिस काम करूँ तो चल तू जा तलू किसी सामान टे धरी आया रात डिनर बनैया देखिए जानते गुड इवनिंग फ्रेंड्स। संध्या टाइम पे समस्त एटी खेलुं सोसाइट आईटा नुआ बिल्डिंग स्टार्ट हे तो बाउंड्री बंधा ही अच्छी से जगार पिले जा खोल सेपट जा खेल को आम ये स्कूटी खोजुंट ये से बोले रोसई कर फ्रेंड्स और देख आसला आम घर फ्रेंड्स मुझे घर पल आसली रोसे स्टार्ट कर दे एटा मुझे तलू रखी दूसरी कल चुछ का सर चुछ रखीद से दे सकाल काट रखीद सकाल काट से चुछ दूची ना ए पराठा बनेबी आ डाल मुंडा सब बातरु रोटी बहुत पसंद तो टे पराठा बन घी लगे सिमला आलू आज तरकारी करी सिमला मर्च तो फ्रेंड्स मुझे सिमला मर्च कमी कर ट्राए कर फ्रेंड्स रोसे आगे माँ पुआ मतलब डिस्टर्ब कर गहली
ଫ୍ରେଣ୍ଡସ୍ ମରିଛି ଟିକେ ଭୋଇକିନା ଫ୍ରାଏ କରିଦେଉଛି ଆଗେ କାଢି ଦେଉଛି ଆଉ ଏବେ ମୁଁ ସିମଲା ଫ୍ରାଏ କରିଦେଉଛି ମୁଁ ଆଳୁ ବି ଦୁଇଟା ଛୋଟ ଛୋଟ କରି କାଟିକି ରଖିଥିଲି ତ ଆଳୁ ବି ଦୁଇଟାକୁ ପକେଇ ଦେଉଛି ଆଉ ଫ୍ରାଏ କଲା ଟାଇମ୍ରେ ଟିକେ ହଳଦୀ ଟିକେ ଆଉ ଟିକେ ଲୁଣ ପକେଇକି ଆକୁ ଫ୍ରାଏ କରିଦେବା ଫ୍ରେଣ୍ଡସ୍ ଆପଣମାନେ ଜରୁର ବନାନ୍ତୁ ବହୁତ ଟେଷ୍ଟି ଲାଗୁଛି କିଚେନ୍ରେ ସିମଲା ଆଳୁ ଫ୍ରାଏ ବସେଇଦେଲି ଆଉ ଏପଟ ସାଇଡ଼୍ରେ ଜାନ୍ ଭୁଇଁଚଣ ମଞ୍ଜି ଭାଜିକି ରଖିଥିଲି ତ ଭୁଇଁଚଣ ମଞ୍ଜିକି ଚୋପା ଛଡ଼େଇକି କୁଟି ଦେଉଛନ୍ତି ତରକାରୀରେ ପକାଇବା ପାଇଁ ଆଉ ମୁଁ ସେପଟରେ ଟିକେ ପିଆଜ ଆଉ ଟମାଟୋକୁ ଚପ୍ଡ଼ କରିଦେଉଛି ସିମଲା ଆଉ ଆଳୁକୁ ଫ୍ରାଏ ହେଲା ପରେ ଏପଟ ସାଇଡ଼୍ରେ ଗୋଟେ କଡ଼େଇ ବସେଇ ଦେଇଛି କଡ଼େଇରେ ତେଲ ପକେଇଦେଲି ତେଲ ପକେଇ ସାରିଲା ପରେ ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଦେଇଛି ଆଉ ଏଠି ଫ୍ରେଣ୍ଡସ୍ ଆପଣ ଦୁଇଟା ପିଆଜକୁ ଚପ୍ଡ଼ କରିଦେଇଛି ଗୋଟେ ଟମାଟୋକୁ ଚପ୍ଡ଼ କରିଦେଇଛି ଆଉ ଧନିଆ ପତ୍ରକୁ ଚପ୍ଡ଼ କରିକି ରଖିଦେଇଛି ଆଉ ଭୁଇଁଚଣ ମଞ୍ଜିକି ଭାଜିକିରି ଆକୁ ଭଲ ଭାବରେ ଜାନ୍ ଫୁଟି ଦେଇଥିଲେ ଆଉ ଏଠି ଜିରା ସୋରିଷ ଫୁଟିଲା ପରେ ମୁଁ ପିଆଜ ଦୁଇଟା ଚପ୍ଡ଼ କରି ରଖିଥିଲି ତ ତାକୁ ପକେଇ ଦେଉଛି ଆଉ ମେରସୁଙ୍ଗା ପତ୍ର ଟିକେ ପକେଇ ଦେଉଛି ଆକୁ ଭଲ ଭାବରେ ଫ୍ରାଏ କରିଦେଉଛି ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଫ୍ରାଏ କରିଦେଉଛି ଆଉ ଏଠି ପିଆଜ ଫ୍ରାଏ ହେଇଗଲା ତ ମୁଁ ଗୋଟେ ଏବେ ଟମାଟୋକୁ ବି ଚପ୍ଡ଼ କରି ରଖିଥିଲି ତ ଟମାଟୋକୁ ପକେଇ ଦେଉଛି ତ ଆକୁ ଏବେ ଭଲ ଭାବରେ ଫ୍ରାଏ କରିଦେଉଛି ଟିକିଏ ଅଦା ରସୁଣର ପେଷ୍ଟ ପକେଇ ଦେଉଛି ଆପଣ ଚାହିଁଲେ ଅଦା ରସୁଣ କୁଟିକିରି ମଧ୍ୟ ପକେଇ ପାରିବେ ମୋ ପାଖରେ ଅଦା ରସୁଣର ପେଷ୍ଟ ଥିଲା ତ ମୁଁ ପେଷ୍ଟ ଟିକେ ପକେଇ ଦେଉଛି ପେଷ୍ଟ ପକେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ଫ୍ରାଏ କରିଦେଉଛି ଟିକେ ଆଉ ଏଠି ଅଧା ଚାମଚ ମୁଁ ହଳଦୀ ଗୁଣ୍ଡ ପକେଇ ଦେଇଛି ଗୋଟେ ଚାମଚ ମରିଚ ଗୁଣ୍ଡ ପକେଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି ଦୁଇରୁ ତିନି ଚାମଚ ମୁଁ ଟିକେ ଧନିଆ ପାଉଡର୍ ପକାଉଛି ଧନିଆ ପାଉଡର୍ ଦେହକୁ ବହୁତ ଭଲ ଥାଉଛି ତ ଧନିଆ ପାଉଡର୍ ଟିକେ ଜ୍ୟାଦା ପକେଇଛି ଆକୁ ଏବେ ମସଲାକୁ ଫ୍ରେଣ୍ଡସ୍ ଭଲ ଭାବରେ ଫ୍ରାଏ କରିଦିଅନ୍ତୁ ଯେତେ ମସଲାକୁ ଭଲ ଭାବରେ ଫ୍ରାଏ କରିବେ ତା ଟେଷ୍ଟ ବହୁତ ଭଲ ଅଛି ଆଉ ଇଏ ଦେଖନ୍ତୁ ମସଲାକୁ ଭଲ ଭାବରେ ଫ୍ରାଏ ହେଇଗଲାଣି ଟିକେ ଅଏଲ୍ ଛାଡ଼ିବାକୁ ଲାଗିଲାଣି ମସଲାରୁ ତ ମୁଁ ସେପଟ ସାଇଡ଼୍ରେ ସିମଲା ଆଳୁକୁ ଫ୍ରାଏ କରିକି ରଖିଥିଲି ତ ମୁଁ ମସଲାରେ ସିମଲା ଆଳୁକୁ ପକେଇ ଦେଉଛି ଇଏ ଦେଖନ୍ତୁ ସିମଲା ଆଳୁକୁ ପକେଇଦେଲି ଏବେ ଆକୁ ମସଲା ଆଉ ସିମଲା ଆଳୁକୁ ଭଲ ଭାବରେ ମିକ୍ସ କରିକି ଆକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି ତାପରେ ଲାଷ୍ଟକୁ ଫ୍ରେଣ୍ଡସ୍ ମୁଁ ଏଠି ଧନିଆ ପତ୍ର ପକେଇ ଦେଉଛି କାହିଁକି ନା ସିମଲା ଆଳୁ ପ୍ରଥମରୁ ମୁଁ ଫ୍ରାଏ କରିଦେଇଛି ତ ସିମଲା ଆଳୁ ସିଝି ଯାଇଥିଲା ମସଲା ବି ଭଲ ଭାବରେ ଫ୍ରାଏ ହେଇଯାଇଥିଲା ଧନିଆ ପତ୍ର ପକେଇଲେ ଆକୁ ଟିକେ ମିକ୍ସ କରିଦେଉଛି ଆଉ ଏଠି ଫ୍ରେଣ୍ଡସ୍ ମୁଁ ଟିକେ ପାଣି ଦେଇଦେଉଛି ଆପଣ ଚାହିଁଲେ ପାଣି ଦିଅନ୍ତୁ ନଦେଲେ ମଧ୍ୟ ଚଳିବ କିନ୍ତୁ ଟିକେ ଯଦି ପାଣି ଦେବେ ତାହେଲେ ଆପଣ ରୁଟି ସାଙ୍ଗରେ ଖାଇଲେ ଭଲ ଲାଗିବ ଭାତ ସାଙ୍ଗରେ ବି ଖାଇଲେ ଭଲ ଲାଗିବ ତ ଶୁଖିଲା ବି ରଖିଦେଲେ ବି ଚଳିବ ଧନିଆ ପତ୍ର ପକେଇ ସାରିଲେ କିନ୍ତୁ ପାଣି ଟିକେ ଦେବେ ତା ଟେଷ୍ଟ ବହୁତ ଭଲ ଆସୁଛି ପାଣି ଦେଇସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେଉଛି ଆଉ ଲାଷ୍ଟକୁ ଫ୍ରେଣ୍ଡସ୍ ମୁଁ ଭୁଇଁଚଣା ମଞ୍ଜି ପକେଇ ଦେଉଛି କୁଟିକି ରଖିଥିଲି ଫ୍ରେଣ୍ଡସ୍ ସିମଲା ଆଳୁ ତରକାରୀ କଲା ସମୟରେ ପାଣି ଜ୍ୟାଦା ଦେବେନି କାହିଁକିନା ପାଣି କମ୍ ରହିଲେ ଆଗା ତା ଟେଷ୍ଟ ବହୁତ ଭଲ ଆସୁଛି ଆଉ ଭୁଇଁଚଣା ମଞ୍ଜି ପଡ଼ିଛି ତା ଟେଷ୍ଟ ଜ୍ୟାଦା ଆଗା ଆସୁଛି ଏବେ ଆକୁ ଭଲ ଭାବରେ ମିକ୍ସ କରିଦେଉଛି ଫ୍ରେଣ୍ଡସ୍ ଆକୁ ଏବେ ଜ୍ୟାଦା ଟାଇମ୍ ବସାଉ ନାହିଁ ଗୋଟେରୁ ଦୁଇ ମିନିଟ୍ ଆକୁ ଫୁଟାଉ ଦେଇ ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି ତ ଆପଣମାନେ ଥରୁ ଟ୍ରାଏ କରନ୍ତୁ ବହୁତ ଟେଷ୍ଟ ଲାଗୁଛି ଫ୍ରେଣ୍ଡସ୍ ଇଏ ଆମର ସିମଲା ଆଳୁ ତରକାରୀ ରେଡି ହେଇଗଲା ଆଉ ମୁଁ ଏବେ ଯାଉଛି ରୁଟି ବନେଇଦେବି ଫ୍ରେଣ୍ଡସ୍ ଏ ତରକାରୀ ହେଇନି ଆପଣମାନେ ଚାହିଁଲେ ପରାଟା ବନାନ୍ତୁ ସେକା ରୁଟି ବି ବନାନ୍ତୁ ତ ଡାଡ଼ିଙ୍କ ପାଇଁ ତିନିଟା ଘିଅ ଲଗେଇକି ପରାଟା ବନେଇଦେବି ଆଉ ଆଙ୍କେ ଦୁଇ ଭାଇ ଖାଇବେ ସେକା ରୁଟି କାହିଁକିନା ତରକାରୀରେ ଟିକେ ଅଏଲ୍ ଥାଉଛି ତ ସେକା ରୁଟି କରିଗଲେ ବହୁତ ଭଲ ଲାଗୁଛି ତ ମୁଁ ସେକା ରୁଟି ବନାଉଛି ଏବେ ଆଉ ଫ୍ରେଣ୍ଡସ୍ ଯେବେ ବି ରାତି ଟାଇମ୍ରେ ଆମେ ରୁଟି କରୁଛୁ ତ ସେତେବେଳେ ଗରମ ଗରମ ହିଁ ଖାଉଛନ୍ତି ତରକାରୀ ହେଇଗଲା ତ ମୁଁ ରୁଟି ଛେକିଲା ଟାଇମ୍ରେ ହିଁ ଖାଇବାକୁ ଦେଇଦେଉଛି ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍ ବହୁତ ୟମି ଲାଗୁଛି ତରକାରୀ ଆପଣମାନେ ଥରୁ ଟ୍ରାଏ କରନ୍ତୁ ଯେଉଁ ବି ରେସିପି ଆପଣମାନଙ୍କୁ ସେୟାର କରିଛି ଆପଣମାନେ ରୁଟି ବନାନ୍ତୁ ଆଉ ମୋତେ କମେଣ୍ଟସ୍ କରିକି କୁହନ୍ତୁ କାହିଁକିନା ଯଦି ଆପଣମାନେ ଏ ରେସିପି ଟ୍ରାଏ କରିବେ ନା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟସ୍ କରିବେ କି ଦିଦି ବହୁତ ଭଲ ଲାଗୁଛି ଆଉ ତରକାରୀ ବହୁତ ଭଲ ଲାଗୁଥିଲା ଫ୍ରେଣ୍ଡସ୍ ତରକାରୀ ହେଇଗଲା ରୁଟି ସେକିଦେଲି ଖାଇବା ଆଉ ଏଠି ସମସ୍ତେ ଖାଇବା ବସି ପଡ଼ିଲେ ତ ମୁଁ ରୁଟି ସେକୁଛି କିଚେନ୍ରେ ଆଉ ତରକାରୀ ହେଇଗଲା ତ ମୁଁ ଗରମ ଗରମ ଦେଇଦେଉଛି ଖାଇବାକୁ
आउ आगे दी भाई खाई सारे दी भाई खाई सारापर मम्मी मोर खाई बसु आउ प्रियंका आज बेडरूम रे खाई बसि आउ सकाल भात थिला तो टिके भात नै जाइथिलु आउ दीटा रुटी नेकि खाई खाई बसिलु आउ ही देखंतु प्रियंका भी पळे आसला एक्चुअली फ्रेंड्स सेठ मु कहियो जाउची मु ना वीडियो शूट कला टाइम रे शायद ऑडियो रो रेकॉर्डिंग भलो हे नथला तो मु पछारुआ वॉइस देली कहि छी किंतु ऑडियो सुबा जाउनी तो मते पछारु पुनी वॉइस देबा पड़ला आउ एठी मम्मी पाखरे ठियाई कथा होचंती मु बासन घसला टाइम रे तो फ्रेंड्स मम्मी ना एठी बॉम्बे भी ठंडा बहुत पड़ची तो मम्मी सबले मम्मी बहुत ठंडा लागुची तो मम्मी घर जा बुली देखुचंती माने को विंडो झरका खोला थियो बोली तांके क्लोज करचंती आउ एठी मु बासन घसी दे बासन घसाइला पर रातिर काम सरजियो प्रियंका एक्चुअली से बेडरूम रे खाई बसला आज तो मम्मी मोर ही आज खाई बसलु आ खाइला खाइला पर फ्रेंड्स किचन पूरा साफ कर देली साफ कला पर एठी बासन जा अछि तो बासन जा भल भाबरे धोई दो छी रातर किचन पूरा साफ कर देली आ कचरा जहाँ भी थिला बाहरी फोपार दौची एवं सब बाल्क मानने सब बाल्किन विंडो हेरिका सब बंद करदेवी आईवाक जी तो फ्रेंड्स आज छोटिया ब्लगटा आपण मानक सेयर कली आशा करलगटा भी आपण बहुत भल लगे जदि भल लगला मुझे भिडियो को लाइक करिए सेयर करिए कमेंट करिया बिल्कुल भूलिए फ्रेंड्स आज तरकारी रेसीपीटा आपने जरूर ट्राए करूँ कहीं मत भी जाना ना कि मुझा मो शाशुमार शिखी आपड़ा थर्टी ट्राए करूँ तापर मत आपने कमेंट्स करेंगे तो रोचे फ्रेंड्स पुणी मिशी गोटे नुआ ब्लग संगे तब तक बाय गुड नाइट एंड लॉट्स ऑफ लव।